କରୋନା ସମୟରେ ଜଣେ ସରପଞ୍ଚ ଦୀର୍ଘ ଦିନର ଦାବି ରଖିବା ପରେ ଆଜି ସେ ସର ପଞ୍ଚାୟତ ସମିତି ଅଫିସ୍ ଆଗରେ ଧାରଣା ଦେଇଛନ୍ତି। ତେବେ କାହିଁକି ଧାରଣା ଦେଇଛନ୍ତି ଏବଂ କେଉଁ ଉଦ୍ଦେଶ୍ୟ ନେଇକି ତାଙ୍କର କ'ଣ ଦାବି ସବୁ ରହିଥିଲା ସେ ବିଷୟରେ ଆମେ ସିଧାସଳଖ କଥା ହେବା। ଅନନ୍ତପୁର ସରପଞ୍ଚ ଯିଏ ଅଛନ୍ତି ତାଙ୍କୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି। ଆଜ୍ଞା, ଆପଣ କାହିଁକି ଆଜି ଏଠି ଧାରଣାରେ ବସିଛନ୍ତି? ମୁଁ ଆଜ୍ଞା ଅନନ୍ତପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶ୍ୱନାଥ ବେହେରା। ଦୀର୍ଘ ଦିନ ଧରି ପ୍ରଶାସନକୁ ଅବଗତ କରାଇଲେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ତା'ର ବିଲ୍ ହୋଇପାରୁନାହିଁ। ଏବଂ ଯେଉଁମାନେ ପ୍ରବାସୀ ଓଡ଼ିଆ ଭାଇମାନେ ଆସି କାମ କରୁଥିଲେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ, ସେମାନେ ଜଣକା 25-30 ମଜୁରୀ କାମ କରିଛନ୍ତି, ତାଙ୍କର ମଜୁରୀ ପୈଠ କରାଯାଉନାହିଁ। ଇଣ୍ଟେନ୍ସନାଲି ଭାବରେ ମୋତେ ହଇରାଣ କରାଯାଉଛି, ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ ମିଳୁନି। ସେଥିପାଇଁ ପ୍ରତିବାଦ କରି ଆମରଣ ଅନଶନ କରିଛି। ଯଦି ପ୍ରଶାସନ ତା'ର ବ୍ୟବସ୍ଥା ସୁବନ୍ଦୋବସ୍ତ ନ କରନ୍ତି, ମୁଁ ଏହି ବ୍ଲକ ଆଗରେ ଆତ୍ମହତ୍ୟା ଦେବି ବୋଲି ପ୍ରତିଶ୍ରୁତି ନେଇଛି। ତେବେ କେତେ ଦିନ ଧରିକି ଆପଣ ବିଡିଓଙ୍କୁ ଜଣାଇଲେଣି କିମ୍ବା ଆଉ କୌଣସି ଉପରିସ୍ଥ ଅଧିକାରୀକୁ ଜଣାଇଲେଣି? କରୋନା 6 ଧରି ଗଲା। କରୋନା ପୂର୍ବରୁ ଜାନୁଆରୀ ମାସରେ ଡିସେମ୍ବର ମାସରେ ଯେଇ ଏଇ ବିଡିଓ ଟ୍ରାନ୍ସଫର ହେଲେ, ସରକାରୀ ନିୟମ ଅନୁସାରେ ତାଙ୍କର ପୁଣି ନୂଆ ବିଡିଓ ଆସିଲେ। ବିଡିଓ ଆସିଲା ଠାରୁ ମୁଁ ଏଇ 8 ଧରି ବିଡିଓଙ୍କୁ କହିଚାଲିଛି। ବିଡିଓ ମଧ୍ୟ ତାଙ୍କ ଉପରସ୍ଥ କର୍ମଚାରୀଙ୍କୁ ଜଣାଇଛନ୍ତି ବୋଲି ମୋତେ କହିଛନ୍ତି ଏବଂ ଲିଖିତ ବି ମଧ୍ୟ ଦେଇଛନ୍ତି। ତେଣୁ ବିଡିଓ ଜାଣିଛନ୍ତି, ବିଡିଓଙ୍କୁ ଜଣାଗଲା ପରେ ମଧ୍ୟ ଏଇ ଜେଇ ସେମାନେ ଜାଣିଶୁଣିକି ବଡ଼ ହଇରାଣ କରୁଛନ୍ତି। ଅଦ୍ୟାବଧି ବିଭିନ୍ନ କାମ ହେଇଥିଲେ ମଧ୍ୟ 8 ଧରି ପୂର୍ବତନ ଯିଏ ଯାଇଥିଲେ ସେ ତ ବିଲ୍ କରିକି ଯାଇଥିଲେ, ତା'ର ପରିମାପ ହେଇପାରୁନି। ଯେଟା କାମ ହେଇଛି ବର୍ତ୍ତମାନର ଯେ ବି ମୋତେ ବିଲ୍ ଦେଇନାହାନ୍ତି। ତେଣୁ ବିଭିନ୍ନ କାମ ଏମିତି ବାଧା ସୃଷ୍ଟି ହେଇଛି। ମୁଁ ଆଶା କରୁଛି ସରକାରଙ୍କର 5G ଲାଗୁ, ସେଥିପାଇଁ ସରକାର ବିଭିନ୍ନ ଉନ୍ନତିମୂଳକ ଲୋକଙ୍କର ସେବାରେ କାର୍ଯ୍ୟ କରୁଛନ୍ତି। ସରକାର ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପଇସା ଦେଉଛନ୍ତି ପଞ୍ଚାୟତକୁ କାର୍ଯ୍ୟ କରିବା ପାଇଁ। ବିଭାଗୀୟ ଅଫିସରଙ୍କ ଦ୍ୱାରା ୱାର୍କ ଅର୍ଡ଼ର ଦିଆଯାଉଛି ଏବଂ ଡିପାର୍ଟମେଣ୍ଟ ରଖାହେଉଛି, କାର୍ଯ୍ୟ ଚାଲୁଛି। ବିଭିନ୍ନ 24 ପଞ୍ଚାୟତର କାର୍ଯ୍ୟ ଚାଲୁଛି। ବର୍ତ୍ତମାନ ବିଲ୍ ନ କରାଯାଇକି ପ୍ରଶ୍ନ ଆସୁଛି, ଆପଣ କାହିଁକି ଧାରଣା ଦେଉଛନ୍ତି ମୋ ପଞ୍ଚାୟତରେ ପଇସା ଖର୍ଚ୍ଚ ହେଇପାରୁନି? ଯେଉଁଟା କେସ୍ ରେକର୍ଡ଼ ମାଲିକ ସରପଞ୍ଚ ଏବଂ MB ମାଲିକ ସରପଞ୍ଚ, ଯାହାଫଳରେ କି MB କେସ୍ ରେକର୍ଡ଼ ସମସ୍ତ ଯାଇ ବାହାରେ ବୁଲୁଛି, ଯେଉଁଟାକି କେସ୍ ରେକର୍ଡ଼ ମୋ ପାଖକୁ ଆସିପାରିନାହିଁ, ଯେଇ ବିଲ୍ କରିକି ଏହି ପରିମାପ କରୁନାହାନ୍ତି। ନାଇଁ ଦେଖନ୍ତୁ, ଆଉ ଗୋଟେ କଥା, ଯେତେବେଳେ ପ୍ରବାସୀ ଶ୍ରମିକମାନେ ଆସିକି MGNRAGSରେ ଯେଉଁ କାମ ହେଉଥିଲା ସେ କାମ ଆପଣଙ୍କ ପାଖରେ କରିଥିଲେ, ଯେହେତୁ ବିଲ୍ ହେଇପାରୁନି ସେମାନେ ତ ପଇସା ପାଇପାରୁନଥିଲେ। ଆଜ୍ଞା, ମୋର କହିବାର କଥା ସେଇଟା ହେଉଛି GRS ଆଉ ଗ୍ରାମସାଥୀ ପ୍ରତ୍ୟେକ ଦିନ ଡେଲି 207 ଲେଖେ ଦେବା କଥା। ଲୋକମାନେ 7 କାମ କରିଛନ୍ତି ଏବଂ ଯେଇ ତାଙ୍କୁ ଯାଇକି ବିଲ୍ ବି ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଆଜି କରିବି କାଲି କରିବି କରୁନାହାନ୍ତି। ଯାହାଫଳରେ କି GRS ନନ୍ କୋପରେଟ୍ କରୁଛି ଏବଂ ଗ୍ରାମସାଥୀଙ୍କ କତିରୁ କୌଣସି ରିପୋର୍ଟ ନିଆଯାଇ ନାହିଁ। ଏବଂ ଯେଉଁ ଜେଇ ବର୍ତ୍ତମାନ ଅଛନ୍ତି ସେ ସିକ୍ୟୁର ଏଷ୍ଟିମେଣ୍ଟ କ'ଣ, NRGS କାମ କ'ଣ, ବିଲ୍ କ'ଣ ତାଙ୍କୁ ଜଣାନାହିଁ। ଏହି ମଧ୍ୟ ସେ ଜାଗାକୁ ଯାଇନାହାନ୍ତି, BDO ଏଇ APO ସେ କାମ ପାଖକୁ ଯାଇନାହାନ୍ତି। ବାରମ୍ବାର ମୁଁ ଅନୁରୋଧ କରିଛି ଯେ ଆପଣମାନେ ଆସନ୍ତୁ, କାମ ଦେଖନ୍ତୁ, ଲେବର କାମ କରୁଛନ୍ତି, ପ୍ରତ୍ୟେକ ମୋମେଣ୍ଟରେ ବି ଫଟୋ ପଠାଯାଇଛି। ତେଣୁ ଆଦର୍ଶ ପୋଖରୀ ଗୋଟେ ଖୋଳିବା ପାଇଁ ସରକାରଙ୍କର ନିୟମ ଥିଲା ଏବଂ ବହୁତ ବଡ଼ ଯୋଜନାଟେ ଥିଲା ଏବଂ ସେଇଟା ପ୍ରଶଂସନୀୟ କାମ ଥିଲା, ଯାହାକି ସେମାନେ ଜାଣିଶୁଣି ଇଣ୍ଟେନ୍ସନାଲ ଭାବରେ କାର୍ଯ୍ୟ କରିବାକୁ ଦେଉନାହାନ୍ତି ବୋଲି ମୁଁ ଯାହା ରିପୋର୍ଟ ପାଉଛି। ଆଜ୍ଞା, ମୋ କହିବା କଥା ପ୍ରଶାସନ ସହଯୋଗ ମିଳୁନାହିଁ। ପ୍ରଶାସନ ସହଯୋଗ ମିଳିଲେ ବିଲ୍ ହେଲେ ଅଟୋମେଟିକ ଲେବରମାନେ ପଇସା ପାଇଲେ ପୁଣି କାମ କରିବେ, ଅଧା କାମ ହେଇକି ପଡ଼ି ରହିଛି, ଅଧା ପନ୍ଦରାଇ ପଡ଼ିଯାଇଛି, ସେ ଗାଁର ଲୋକମାନେ ଯାଇପାରୁନାହାନ୍ତି। ଯେଉଁମାନେ ପଇସା ପାଉନାହାନ୍ତି ପ୍ରବାସୀ ଓଡ଼ିଆ ଭାଇମାନେ ମୋ ଘରେ ବସୁଛନ୍ତି, ରାସ୍ତା ରୋକ କରୁଛନ୍ତି ଏବଂ ରାସ୍ତା ମଧ୍ୟ କାଟି ଦେଇଛନ୍ତି, ଘରେ ମଧ୍ୟ ଅନଶନ କଲେ। ଏଇଟା ମଧ୍ୟ BDOଙ୍କୁ ଜଣାଇଲି, ପ୍ରଶାସନକୁ ଜଣାଇଲି, ସମସ୍ତଙ୍କୁ ଜଣାଇକି ଦ୍ୱାରସ୍ଥ ହେଲା ପରେ ଯେତେବେଳେ ମୋର ନାଚାର ହେଲି ସେତେବେଳେ ବାଧ୍ୟ ହେଇକି ମୁଁ ସୋର ବ୍ଲକର ଆମରଣ ଅନଶନ କରୁଛି। ଯଦି ଏ କଥା ପ୍ରଶାସନ ତୁରନ୍ତ ନ ବୁଝନ୍ତି ତେଣୁ ମୁଁ ଆତ୍ମାହୁତି ଦେବା ପାଇଁ ପ୍ରସ୍ତୁତ ଅଛି। ନାଇଁ, କେବଳ ପ୍ରଶାସନିକ ଅବହେଳା ନା ଆଉ କିଛି ରାଜନୈତିକ? ପ୍ରଶାସନିକ ଅବହେଳା ମୁଁ କହିବି, ରାଜନୈତିକ ଅବହେଳା ମୁଁ କିଛି କହିପାରିବି ନାହିଁ, ତା ବାବଦରେ ବାଇଟ ଦେବାକୁ ଚାହୁଁନାହିଁ। ମୁଁ କୌଣସି ଦଳର ନୁହେଁ, ନିର୍ଦ୍ଦଳୀୟ ଭାବରେ କାର୍ଯ୍ୟ କରୁଛି। ତେଣୁ ମୁଁ ଲୋକଙ୍କ ସେବା କରିବାକୁ ଆସିଛି ଏବଂ ମୋର ଲୋକ ମୋ ପଛରେ ଅଛନ୍ତି ଏବଂ ଲୋକଙ୍କର ସହଯୋଗ ନେଇକି ମୁଁ କାର୍ଯ୍ୟ ମଧ୍ୟ କରିଛି, ବହୁତ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହୋଇଛି। ଜିଲ୍ଲାପାଳ ମଧ୍ୟ ବହୁତ ଭଲ ଲୋକ, ମୁଁ ଆମନ୍ତ୍ରଣ କରୁଥିଲି 25-8-2020 ରେ ସାମ୍ବାଦିକ ସମ୍ମିଳନୀ କରିକି ଜିଲ୍ଲାପାଳ ଆସନ୍ତୁ, ମୋ ପଞ୍ଚାୟତର ସବୁ କାର୍ଯ୍ୟ ଦେଖନ୍ତୁ, ପ୍ରକୃତରେ ମୁଁ ଯଦି କାର୍ଯ୍ୟ କରିଛି ମୋତେ ନ୍ୟାୟ ଦିଆଯାଉ, ଯଦି କାର୍ଯ୍ୟ କରିନାହିଁ ମୋତେ
ସେଥିରୁ ବିରୋଧ କରାଯାଉଛି ଯେ ଏଇଟା କାର୍ଯ୍ୟ ହେଇନାହିଁ, କିନ୍ତୁ କାର୍ଯ୍ୟ ହେଇଛି, ବିଲ୍ ହେଇଛି, ପରିମାପ ହେଇପାରୁନି। ଦୁଃଖର ବିଷୟ ଯେ ଏଇ କହୁଛନ୍ତି ମୁଁ କାମ ଦେଖିନାହିଁ କି ଜାଣିନାହିଁ। ଗୋଟେ ସ୍କୁଲରେ ଛପର ଉଡ଼ିଗଲା ଫନିରେ, କଲେକ୍ଟରଙ୍କର ନିର୍ଦ୍ଦେଶ ଥିଲା ତୁରନ୍ତ ସ୍କୁଲ କାର୍ଯ୍ୟ କରାଯାଉ। ଆମେ ସେଇ କମିଟି ମାଧ୍ୟମରେ ହାଇସ୍କୁଲର ହେଡ଼ମାଷ୍ଟର ମାଧ୍ୟମରେ କରାଇଥିଲୁ, ଅଦ୍ୟାବଧି ସେ ବିଲ୍ ହେଇପାରୁନାହିଁ। ଏବେ ପାଖାପାଖି କେତେ ଲକ୍ଷ ଟଙ୍କା ପେଣ୍ଡିଂ ଅଛି? ହାରାହାରି ବର୍ତ୍ତମାନ ସୁଦ୍ଧା ହିସାବ କଲେ 15-20 ଲକ୍ଷରୁ ଅଧିକ। ଠିକ୍ ଅଛି ଆଜ୍ଞା। ଏ ଯେଉଁ ପ୍ରତିକ୍ରିୟା ରହିଥିଲା, ଇଏ ହେଉଛି ଅନ୍ତପୁର ସରପଞ୍ଚ ଥିଲେ ବିଶ୍ୱନାଥ ବେହେରା ଯେଉଁ ଥିଲେ, ସେ ବର୍ତ୍ତମାନ ଧାରଣାରେ ବସିଥିଲେ। ଦୀର୍ଘ ଦିନର ଦାବି ଯେଉଁ ଥିଲା ସେ ଉପରିସ୍ଥ ଅଧିକାରୀ ତଥା ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସଫଳ ମିଳିନଥିଲା, ଯାହାକୁ ନେଇ ସେ ଆଜି ଧାରଣାରେ ବସିଛନ୍ତି। ତେବେ କେତେ ଦିନ ଏମିତିକା ବସିବେ, ଯେହେତୁ ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ତାଙ୍କୁ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି କିମ୍ବା ତାଙ୍କ ବିଲ୍ର କୌଣସି କାମ ଆଗକୁ ନ ହୋଇଛି, ସେତେ ପର୍ଯ୍ୟନ୍ତ ସେ ଏଇଭଳି ଜାଗାରେ କରୋନା ସମୟରେ ଏଇ ଫାଙ୍କା ପରିସରର ଜାଗାରେ ଧାରଣା ଦେବେ ବୋଲିକି କହିଛନ୍ତି। ତେବେ ଏଇ ଘଟଣାକୁ ନେଇ ଆମେ ଯେତେବେଳେ ବିଡିଓ ଯେଉଁ ଅଛନ୍ତି ସୁଶାନ୍ତ ବାରିକ ଅଛନ୍ତି, ସୌର ବିଡିଓ ଅଛନ୍ତି, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ, ତାଙ୍କୁ ପଚାରିଥିଲୁ ଏ ବିଷୟରେ, ସେ ସିଧାସଳଖ ମନା କରିଦେଇଥିଲେ କ୍ୟାମେରା ଆଗରେ ତାଙ୍କର ପ୍ରତିକ୍ରିୟା ରଖିବା ପାଇଁ। ତେବେ ପ୍ରଶାସନିକ ଅଧିକାରୀ କେବେ ତାଙ୍କର ଯେଉଁ ରହିଛି ଦାବି ରହିଛି କେବେ ଏହାକୁ ସଫଳ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ସୌରରୁ ସଞ୍ଜୟ କୁମାର ମହାଳିକ, ଦ ଅର୍ଗସ୍ ନ୍ୟୁଜ୍।